ନମସ୍କାର। ଶସ୍ତା ହେବ କର୍କଟ ଔଷଧ। କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧ ଉପରେ 12%-5% ହ୍ରାସ କରିଦିଆଯାଇଛି ଜିଏସ୍ଟି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ ବୈଠକରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଏହାଦ୍ୱାରା ହ୍ରାସ ପାଇବ କର୍କଟ ଚିକିତ୍ସା ଖର୍ଚ୍ଚ। ସେହିପରି ବୈଠକରେ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପ୍ରିମିୟମ ଉପରେ ଜିଏସ୍ଟି ଦରକୁ 18%-ରୁ କମ୍ କରିବା ଉପରେ ପ୍ରକାଶ ପାଇଛି ସହମତି, କିନ୍ତୁ ଏହା ଉପରେ ପରବର୍ତ୍ତୀ କାଉନସିଲ ବୈଠକରେ ନିଆଯିବ ନିଷ୍ପତ୍ତି। କାର୍ଡ ସିଟ୍ ଉପରେ ଜିଏସ୍ଟି 18%-28% କରାଯାଇଛି ବୃଦ୍ଧି। ସେହିପରି ହେଲିକପ୍ଟର ଯୋଗେ ତୀର୍ଥଯାତ୍ରା ହେବ ଶସ୍ତା। ହେଲିକପ୍ଟର ମାଧ୍ୟମରେ ତୀର୍ଥଯାତ୍ରା ଉପରେ ଜିଏସ୍ଟି 18%-5% ହ୍ରାସ କରିବା ଦାବିକୁ ଗ୍ରହଣ କରିଛି ଜିଏସ୍ଟି କାଉନସିଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ସ୍ୱଷ୍ଟୀକରଣ ରଖିଲେ ବିଜେଡି ନେତ୍ରୀ ସରୋଜିନୀ ହେମ୍ରମ। ମୟୂରଭଞ୍ଜ ଜିଲ୍ଲା ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ରମ ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଉପରେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ ଓ ସୁପରିକଳ୍ପିତ। ବିଜେଡି ତାଙ୍କ ପରିବାରକୁ ଓ ତାଙ୍କୁ ବହୁତ କିଛି ଦେଇଛି, ତେଣୁ ଆଜି ବି ସେ ବିଜେଡି ଦଳରେ ଅଛନ୍ତି ଓ ଦଳ ପାଇଁ କାମ କରୁଛନ୍ତି। ଆଗକୁ ମଧ୍ୟ ଦଳ ପାଇଁ କାମ କରିବି ବୋଲି ନିଜର ସ୍ୱଷ୍ଟୀକରଣ ରଖିଛନ୍ତି ଶ୍ରୀମତୀ ସରୋଜିନୀ ହେମ୍ରମ। ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ଏବଂ ଜୋରଦାର କରାଯିବ ବିରୋଧ। ଆଦିବାସୀ ଭାଇ ଭଉଣୀଙ୍କ ହକ୍ ପାଇଁ ଜାରି ରହିବ ବିଜେଡିର ଲଢ଼େଇ। ଆଜି ବିଜୁ ଜନତା ଦଳର ପୋଲାଭରମ ଦଳ ଗ୍ରାଉଣ୍ଡରୁ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବା ପରେ ଏଭଳି କହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରିର ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକର 236 ଗାଁରେ ଲୋକମାନେ ହେବେ କ୍ଷତିଗ୍ରସ୍ତ। ଉଜୁଡ଼ି ଯିବ ସେମାନଙ୍କର ଭିଟାମାଟି ଓ ଜୀବିକା। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ, ତେଣୁ ଏହି ପ୍ରକଳ୍ପ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ନବୀନଙ୍କୁ ରିପୋର୍ଟ ଦେଇଛନ୍ତି ପ୍ରତିନିଧି ଦଳ। ରିପୋର୍ଟ ପାଇଲା ପରେ ପ୍ରକଳ୍ପକୁ ସଂସଦଠାରୁ ଆରମ୍ଭ କରି ବିଧାନସଭା ତଥା ପଞ୍ଚାୟତ ସ୍ତରରେ ଦୃଢ଼ ବିରୋଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ମଣିପୁରରେ ପୁଣି ସଙ୍ଗୀନ ହେଲା ସ୍ଥିତି। ରାଜ୍ୟରେ ଚାଲିଥିବା ବିବାଦ ମଧ୍ୟରେ ମଣିପୁରର 3 ଜିଲ୍ଲା ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ ଏବଂ ଥୈବାଲ ଜିଲ୍ଲାର କର୍ଫ୍ୟୁ ଲାଗୁ କରିଛନ୍ତି ସେଠାକାର ସରକାର। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଥିବା ମିଳିଛି ସୂଚନା। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଡାକ୍ତର। ପଶ୍ଚିମବଙ୍ଗ ଆଜି କର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିକ୍ଷୋଭ ଜାରି ରଖିଥିବା କନିଷ୍ଠ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ହେଲେ ନିର୍ଦ୍ଦେଶକୁ ଅଣଦେଖା କରିବା ସହ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ କାମକୁ ଫେରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଡାକ୍ତରମାନେ। ଘଟଣାରେ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରୁଛନ୍ତି ଡାକ୍ତର ସଂଘ। ତିନିଦିନିଆ ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ନେଇ ଦେଇଛନ୍ତି ବଡ଼ ବୟାନ। ୱାଶିଂଟନ ଡିସିର ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ବର୍ଷେ ରାହୁଲ କହିଛନ୍ତି ଯେ ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା ତାହେଲେ 246 ଆସନ ବି ହାତେଇବାରେ ସକ୍ଷମ ହୋଇପାରିନଥାନ୍ତା। ୱାଶିଂଟନ ଡିସିର ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ବର୍ଷେ ରାହୁଲ କହିଛନ୍ତି ଯେ ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା ତାହେଲେ 246 ଆସନ ବି ହାତେଇବାରେ ସକ୍ଷମ ହୋଇପାରିନଥାନ୍ତା ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଗଲା, ତଥାପି ସେ ଜାଣିଥିଲେ ତାଙ୍କୁ 300 ଆସନ ମିଳିବ ନାହିଁ। ରାହୁଲ ଆହୁରି କହିଛନ୍ତି ଯେ ସେ ମୋଦିଙ୍କୁ ଘୃଣା କରନ୍ତିନି, ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ବିଚାରଧାରା ରହିଛି, ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିବି ନାହିଁ କାରଣ ମୋର ଏକ ଅଲଗା ବିଚାରଧାରା ରହିଛି। ସେପଟେ ଆମେରିକାରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ଟିଏମ୍ସି ସାଂସଦ ଶତ୍ରୁଘ୍ନ ସିହ୍ନା। ସେ କହିଛନ୍ତି ଯେ ବିରୋଧୀ ଦଳ ନେତା ଯାହା କହିଛନ୍ତି ଠିକ୍ କହିଛନ୍ତି, ବିଜେପି 10 ତଳେ ଯାହା ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ ତାହା କହିଛନ୍ତି, ବିଜେପିର ଶାସନ ତରିକା ଉପରେ ପ୍ରଶ୍ନ ଉଠାଇବା କିଛି ଭୁଲ ନୁହେଁ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳର ଜାତୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ରାହୁଲଙ୍କ ଉପରେ ବର୍ଷି କହିଛନ୍ତି ଯେ ରାହୁଲଙ୍କ ଦଳ ମାତ୍ର 2 ସୀମିତ, ଭୟଭୀତ ଅଛି କଂଗ୍ରେସ ଯେଉଁଥିପାଇଁ ବିଦେଶରେ କରୁଛି ଅପପ୍ରଚାର।
ଭାରତରେ ଚିହ୍ନଟ ହେଲେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ। ସଂକ୍ରମିତ ଯୁବକଙ୍କୁ ବୃହତ ପାସରେ ରଖାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟବସ୍ଥା ସ୍ଥିର ରହିଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆକ୍ରାନ୍ତଙ୍କଠାରେ ରହିଛି ଦକ୍ଷିଣ ଆଫ୍ରିକୀୟ କ୍ଲେଡ୍ 2 ଭୂତାଣୁ। ନିକଟରେ ପଶ୍ଚିମ ଆଫ୍ରିକା ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ। ଅନ୍ୟପଟେ ମଙ୍କିପକ୍ସ ସଂକ୍ରମଣକୁ ନେଇ ସାରା ଦେଶରେ ଜାରି ହୋଇଛି ସତର୍କତା। 116 ଦେଶରେ ଗ୍ରେଡ୍ 3 ସଂକ୍ରମଣ ବ୍ୟାପିବା ପରେ ଏହାକୁ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଅଫ୍ ଗ୍ଲୋବାଲ୍ କନ୍ସର୍ନ ବା ବୈଶ୍ୱିକ ଜନସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଭିନ୍ନ ଆଫ୍ରିକୀୟ ଦେଶ ସହ ସାଉଦି ଆରବ ଓ ପାକିସ୍ତାନରେ ବି ଚିହ୍ନଟ ହୋଇଛନ୍ତି ମଙ୍କିପକ୍ସ ରୋଗୀ। ଚନ୍ଦ୍ରପୃଷ୍ଠରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏହି ପରମାଣୁ ଶକ୍ତି ପ୍ରକଳ୍ପ ନିର୍ମାଣ କରିବାକୁ ଯାଉଛି ଶକ୍ତିଶାଳୀ ରୁଷିଆ, ଆଉ ଏହି ପ୍ରକଳ୍ପରେ ରୁଷିଆ ସହିତ ହାତ ମିଳାଇବାକୁ ପ୍ରସ୍ତୁତ ରହିଛି ଭାରତ। ଚନ୍ଦ୍ରପୃଷ୍ଠରେ ନିର୍ମାଣ ହେବାକୁ ଥିବା ଷ୍ଟେସନରେ ଆବଶ୍ୟକ ବିଦ୍ୟୁତ୍ ଶକ୍ତି ପୂରଣ କରିବା ହେଉଛି ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ରୁଷିଆ ଭାରତ ସହିତ ଏହି ପ୍ରକଳ୍ପରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି ପଡ଼ୋଶୀ ଚାଇନା। ଏହି ପ୍ରକଳ୍ପର ନେତୃତ୍ୱ ନେଇଛି ରୁଷିଆର ସରକାରୀ ପରମାଣୁ ନିଗମ ରୋସାଟମ୍। ଚନ୍ଦ୍ରପୃଷ୍ଠରେ ହେବାକୁ ଥିବା ଏହି ପରମାଣୁ ଶକ୍ତି ପ୍ରକଳ୍ପରୁ 0.5 ମେଗାୱାଟ୍ ବିଜୁଳି ହେବ ଉତ୍ପାଦନ। ବେସ୍କୁ ଏହି ପ୍ରକଳ୍ପରୁ କରାଯିବ ବିଦ୍ୟୁତ୍ ସଂଯୋଗ। ଆସନ୍ତା 2036 ସୁଦ୍ଧା ପ୍ରସ୍ତୁତ ହୋଇଯିବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଭାରତର ହେବ ଅନେକ ଲାଭ। ସିରିଆ ଉପରେ ଇସ୍ରାଏଲ୍ର ବଡ଼ ଆକ୍ରମଣ। କେନ୍ଦ୍ରୀୟ ସିରିଆ ଉପରେ ଅତର୍କିତ କ୍ଷେପଣାସ୍ତ୍ର ମାଡ଼ରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। ସିରିଆର ଷ୍ଟେଟ୍ ମିଡିଆ ଏଜେନ୍ସି ରିପୋର୍ଟ ଅନୁଯାୟୀ ସିରିଆର ବାୟୁସେନା କେନ୍ଦ୍ରୀୟ ଅଞ୍ଚଳର ଅନେକ ପଏଣ୍ଟକୁ ନିଶାନ କରି ଆକ୍ରମଣ କରିଥିଲା ଇସ୍ରାଏଲ୍। ଏହି କାରଣରୁ ହାମା ପ୍ରଦେଶର ଏକ ରାଜପଥ ନଷ୍ଟ ହୋଇଯାଇଥିବା ବେଳେ ଅନେକ ଅଞ୍ଚଳରେ ଘଟିଛି ଅଗ୍ନିକାଣ୍ଡ। ବର୍ତ୍ତମାନ ଯାଏଁ ଇସ୍ରାଏଲ୍ ସେନା ପକ୍ଷରୁ ପ୍ରକାଶ ପାଇନାହିଁ କୌଣସି ତତ୍ପରତା। ଓଡ଼ିଶାରେ ଲଗାଣ ବର୍ଷା ଓ ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି ଯେ 30 ଜିଲ୍ଲାରେ ହୋଇଛି ବର୍ଷା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି ରେକର୍ଡ଼। କୋରାପୁଟ ଜିଲ୍ଲାରେ ମଧ୍ୟ ରହିଛି ବର୍ଷାର ପ୍ରଭାବ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଆଗୁଆ କରାଯାଇଥିଲା ସତର୍କ। ମାଲକାନଗିରି ଜିଲ୍ଲାରେ ନିୟୋଜିତ ହୋଇଥିଲେ 6 ଓଡ୍ରାଫ୍ ଓ 5 ଅଗ୍ନିଶମ ଦଳ। ରାସ୍ତା ଉପରେ ପାଣି ପ୍ରବାହିତ ହେବାରୁ ଉପୁଜିଥିଲା ସମସ୍ୟା। ବର୍ଷା ସତ୍ତ୍ୱେ କାହାର ମୃତ୍ୟୁ ହୋଇନାହିଁ। କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ସଚିବ ସହିତ କଥା ହୋଇଥିଲେ ରାଜ୍ୟ ଅତିରିକ୍ତ ଶାସନ ସଚିବ। ବିଏସ୍ଏସ୍କୁ ରଖାଯାଇଥିଲା ଷ୍ଟାଣ୍ଡ ବାଏ। ଚପର ମଧ୍ୟ ହୋଇଥିଲା ପ୍ରସ୍ତୁତ। ମାଲକାନଗିରି ଜିଲ୍ଲାରେ 1700 ଲୋକଙ୍କୁ ସମସ୍ତ ରିଲିଫ୍ ସେଣ୍ଟରକୁ କରାଯାଇଛି ସ୍ଥାନାନ୍ତରିତ। ଜଳ ସମ୍ପୂର୍ଣ୍ଣ ଛାଡ଼ିବା ଯାଏଁ ସେମାନେ ରହିବେ। ଅନ୍ୟପଟେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଭୂସ୍ଖଳନ ଯୋଗୁଁ ଆହତ ହୋଇଛନ୍ତି ଜଣେ। ବନ୍ୟା ଓ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ଘର। ଲୋକଙ୍କ ପାଖରେ ଯୋଗାଇ ଦିଆଯିବ ସମସ୍ତ ସୁବିଧା। ବର୍ଷା ଓ ବନ୍ୟା ଯୋଗୁଁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।